ये ହେଉଛି ଘରର ନୂଆ ବୋହୂ ଯାହାର ନାଁ ହେଉଛି ସରସ୍ୱତୀ। 9 ମାସ ତଳେ ବାହା ହେଇ ଶାଶୁ ଘରକୁ ଯାଇଥିଲା। ଶାଶୁ ଶ୍ୱଶୁର ସ୍ୱାମୀକୁ ନେଇ ପରିବାରଟି ଆରମ୍ଭ କରିଥିଲା। ସେହି ନୂଆ ବୋହୂ ଆଜି ନିଜେ ନିଜକୁ ସାରିଦେଲା। ଦର୍ଶକ ବନ୍ଧୁ, ଘରର ଅଲିଅଳି ଝିଅ ଆଉ 9 ମାସ ତଳେ ବାହା ହେଇ ଶାଶୁ ଘରକୁ ଯାଇଥିବା ନୂଆ ବୋହୂ ସରସ୍ୱତୀ, ଯାହାକୁ ନେଇ ଆଜି ପୁରା ଗାଁରେ ଯେମିତି ଚହଳ ପଡ଼ିଯାଇଛି। ପୁରା ଗାଁ ସାରା ଲୋକ ଆସି ଘର ଆଗରେ ଜମା ହୋଇଛନ୍ତି। ଆଉ ସମସ୍ତେ ଘରର ଝରକା ପଟୁ ଥାଇ ଭିତରକୁ ଦେଖୁଛନ୍ତି, କାରଣ ଭିତରେ ନୂଆ ବୋହୂ ଏମିତି କାଣ୍ଡ କରିଦେଇଛି ଯେଉଁଥିପାଇଁ ପୁରା ଏ ସରସ୍ୱତୀକୁ ନେଇ, ଏ ନୂଆ ବୋହୂକୁ ନେଇ ଆଉ ଏ ଘରର ଝିଅକୁ ନେଇ ସବୁଆଡ଼େ ଚର୍ଚ୍ଚା ପରେ ଚର୍ଚ୍ଚା ଲାଗି ରହିଛି। ହଁ ଆଜ୍ଞା, ସରସ୍ୱତୀ 9 ମାସ ତଳେ ପ୍ରାଣବନ୍ଧୁ ଧଳ ନାମକ ସ୍ୱାମୀକୁ ବିବାହ କରିଥିଲା। ପ୍ରାଣବନ୍ଧୁ ସହିତ ହସ ଖୁସିରେ ପରିବାର ଆରମ୍ଭ କରିଥିଲା। କିନ୍ତୁ ବାହାଘରର କିଛି ଦିନ ପରେ ହଠାତ୍ ପାରିବାରିକ କଳହକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଆରମ୍ଭ ହୋଇଗଲା। ଆଉ ସେ ଝଗଡ଼ା ଏତେ ଆଗକୁ ଚାଲିଗଲା ଯେ ବାଧ୍ୟ ହୋଇ ସରସ୍ୱତୀର ବାପା ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ତାଙ୍କ ଝିଅ ସରସ୍ୱତୀ ଏବଂ ସେହି ଘର ଭିତରେ ସୁରକ୍ଷିତ ନାହିଁ ବୋଲି କହି ପୋଲିସକୁ ମଧ୍ୟ ଜଣାଇଥିଲେ। ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ସବୁଠି ଥାଏ, କିନ୍ତୁ ସରସ୍ୱତୀ ଆଉ ତାର ସ୍ୱାମୀ ପ୍ରାଣବନ୍ଧୁ ଭିତରେ ଥିବା ଝଗଡ଼ା ଏତେ ଆଗକୁ ଚାଲିଯିବ ତାହା କେହି ମଧ୍ୟ ଜାଣିନଥିଲେ। ଯେତେବେଳେ ଶାଶୁଘର ଲୋକଙ୍କ ସହିତ ଏମିତି ଅଶାନ୍ତି ହେବା କଥା ଝିଅ ଘର ପରିବାର ଲୋକେ ଶୁଣିଥିଲେ, ସେମାନେ ମଧ୍ୟ ଝିଅକୁ ନେଇ ଚିନ୍ତାରେ ଥିଲେ। ପୋଲିସକୁ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଉଭୟ ପକ୍ଷର କଥାକୁ ନେଇ ଆଲୋଚନା ମଧ୍ୟ କରୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ତା ଭିତରେ ଏମିତି ଗୋଟିଏ ଖବର ସାମ୍ନାକୁ ଆସିବ ତାହା କେହି ମଧ୍ୟ ଜାଣିନଥିଲେ। ଯେତେବେଳେ ରାତିରେ ସବୁକିଛି ଠିକ୍ଠାକ୍ ଥିଲା, ନିଜେ ସରସ୍ୱତୀ ନିଜ ଭାଇ ସହିତ ମଧ୍ୟ କଥା ହେଇଥିଲା ଆଉ ସେ ଭଲ ଅଛି ବୋଲି ମଧ୍ୟ ଭାଇକୁ ଜଣାଇଥିଲା। କିନ୍ତୁ ହଠାତ୍ ପରଦିନ ସ୍ୱାମୀ ତଥା ଘରର ଜ୍ୱାଇଁ ଝିଅ ଘର ଲୋକଙ୍କୁ ଫୋନ୍ କରି ଜଣାଇଥିଲେ କି ସ୍ତ୍ରୀ ସରସ୍ୱତୀ ଏମିତି ନିଜ ଜୀବନକୁ ନିଜେ ହରାଇ ଦେଇଛି। ଯାହାଫଳରେ ଦର୍ଶକ ବନ୍ଧୁ, ଝିଅ ଘର ଲୋକ ହଠାତ୍ ଯାଇ ପହଞ୍ଚି ଦେଖିଲା ବେଳକୁ ସତକୁ ସତ ସରସ୍ୱତୀ ଏମିତି ନିଷ୍ପତ୍ତି ନେଇଯାଇଥିଲା ଆଉ ନିଜ ଜୀବନକୁ ନିଜେ ହରାଇ ବସିଥିଲା। ପରେ ପୋଲିସ ଆସିଥିଲା, ଘଟଣାର ତଦନ୍ତ ଆରମ୍ଭ କରିଥିଲା ଏବଂ ଦେଖିଲା ବେଳକୁ ଘରର ନୂଆ ବୋହୂଟା କେମିତି ଏମିତି ଏତେ ବଡ଼ ନିଷ୍ପତ୍ତି ନେଇଗଲା ତାକୁ ନେଇ ମଧ୍ୟ ସବୁଆଡ଼େ ଚର୍ଚ୍ଚା ପରେ ଚର୍ଚ୍ଚା ଲାଗି ରହିଥିଲା। ହଁ ଆଜ୍ଞା, ସୂଚନା ଅନୁସାରେ ଢେଙ୍କାନାଳ କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ଷେଣ୍ଢଶୋଳ ଗାଁର ଶିରିଷ ସିଂଙ୍କ ଝିଅ ସରସ୍ୱତୀଙ୍କୁ ବିଶୋଇ ଥାନା ଅଞ୍ଚଳ ମାଣିଚ ଢିପୁ ସାହିର ନରେନ୍ଦ୍ର ଧଳଙ୍କ ପୁଅ ପ୍ରାଣବନ୍ଧୁ ଧଳ 9 ମାସ ତଳେ ବିବାହ କରିଥିଲେ। କିନ୍ତୁ ବିବାହ ପରେ ପରେ ପାରିବାରିକ ଅଶାନ୍ତି ଯୋଗୁଁ ଝିଅ ସରସ୍ୱତୀ ତଥା ନୂଆ ବୋହୂ ସରସ୍ୱତୀ ଆଜି ଏମିତି ଗୋଟିଏ ବଡ଼ ନିଷ୍ପତ୍ତି ନେଇଯାଇଥିଲା। ଏବଂ ସୋମବାର ସକାଳ 8:20 ସମୟରେ ଜ୍ୱାଇଁ ପ୍ରାଣବନ୍ଧୁ ଝିଅ ଏମିତି ମୃତ୍ୟୁବରଣ କରିଥିବା ନେଇ ଯେତେବେଳେ ଶ୍ୱଶୁର ଘରକୁ ଜଣାଇଥିଲେ, ପରେ ବିଶୋଇ ଥାନା ଅଧିକାରୀ ଶରଚନ୍ଦ୍ର ଦାସ ଦଳ ବଳେ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ଝିଅର ମୃତଦେହକୁ ଉଦ୍ଧାର କରିଥିଲେ। ଏନେଇ ବିଶୋଇ ଥାନାରେ 227/25 ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ଅଧିକ ତଦନ୍ତ କରୁଥିବା ନେଇ ମଧ୍ୟ ଜଣାପଡ଼ିଛି। ଦେଖିବାକୁ ବାକି ରହିଲା ଝିଅର ମୃତ୍ୟୁ ପଛରେ କେଉଁଭଳି କାରଣ ଲୁଚି ରହିଛି ଆଉ ଏନେଇ ପୋଲିସ ଆଗକୁ କେଉଁଭଳି ପଦକ୍ଷେପ ନେବାକୁ ମଧ୍ୟ ଯାଉଛି। ସାର୍ ବେଳା ହେଇଗଲା, ସେ ତ ସକାଳୁ ଉଠିକିରି ବାସି କାମ କରି ଯାହା କରୁଥାଏ ଟିକେ ବେଳା ହେଇଗଲା ମୋତେ ଚାହା ଦିଏ କରି ଦେଇକରି ଆଜି ବୋଉ କାହିଁକି नहीं भला ମୁଁ କହୁଛି ଆଜି ତ ବୋଉ ଉଠି ନାହିଁ କାହିଁକି नहीं ଆସି ମୋ କତେ ଚାହା କରିଦିଅ, ଏତେ ବେଳା ହେଲାନି ୟାର କାହିଁ ଆଜି ଉଠି ନାହିଁ। ଏଗୁରୁ ମୁଁ ଗଲି ଦେଖିଲି ଗୋଟା ଘୋରି ଘୁରା କରି ଦେଖିଲି नहीं ତା ତ ଦୁଆର ବି ନାଗେଇ ଦେଇକି ଶୋଇଥାଏ, ବଡ଼ ମୁଁ କିଛି ନାଗେଇ ଦେଇକି ଶୋଇଥାଏ नहीं ନାଗେଇ ହେଇଛି ଦେଇକରି ମୁଁ ଏ ଗାଁର ଘର ପସର କଥା ଆମର ବୋଉ କାହିଁ ଗଲା ସେମାନେ ଆସିନି ଘର ତ ଗୋଟା ଦେଖିନାହିଁ, ଘୋରି ଘୁରା କରି ଦେଖିନାହିଁ। ସେଇଆଡ଼େ ଠେଲି କରି ଝରକାଟା ଠେଲି ଦେଇ ବେଳା ଦେଖିପାରିନି। ବାବା ସରିଗଲା ରେ ଆମେ ୟାର ଦେଇକରି ସେଠୁ ସେମାନେ କହିନାହିଁ। ଘରେ କିଏ କିଏ ରୁହନ୍ତି ଆପଣ? ମୁଁ ଏକୁଟିଆ ଆଉ ବୋଉଟା। ପୁଅ କୋଉଠି ରୁହେ? ବୋଉ ସେଇ ଘର ସେଇ ଲମ୍ବା ଘରଟା। ଆଉ ପୁଅ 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 ସେ ଯାଇଥିଲା ଯୋଡ଼ା ଯୋଡ଼ାରେ। ଆଜ୍ଞା, ଯୋଡ଼ା ଯାଇକରି ସେ କହିଲା ମୁଇଁ ଯାଉଛୁ ଘରକେ, କହିଲା କାଲି ପରଦିନ ମୁଁ ଘର ଯିବି ବୋଲା କଥା ଦେଇକରି ତ ସେ ଘର ଯିବି କହିଲା କ'ଣ ତ ତାର କି ହେଲା ତ ଇସ୍ପାଟ ହେଇଯାଇଛି ଆର କି କରୁ। ରାତିରେ ଖିଆପିଆ କରିଥିଲ ସବୁ? ହଁ ଖିଆପିଆ କରିଥିଲି ସେମାନେ ତାର ଖାଇছে କି ନାହିଁ ସିଏ ତ ତାର ପଚାରିନି ଖାଇ ଜାଣ ନା ସେଟା ମୁଁ ଦେଖିନାହିଁ। আর গোলগুলা আনিଥିଲି সেগা ବି ତ ପକେଇ ଦେଇଛି ଏଇଆଡ଼େ, ସେଗା ବି ଖାଇନାହିଁ। কি করবো মুই তো
ମୋର ବହୁତ ସକାଳୁ ଚାହା କରିଦିଏ ତାପରେ ଏତିକି ଆଉ ଟିକେ ବେଳାରେ ଭାତ ଦିଏ ଜାଣ ନା ଖାଇତେ ପିତେ ଭଲ ଦଉଥିଲେ ହଁ ଖାଇକେ ପିକେ ସବୁ ଭଲ କାହିଁକିନା ମୋର ଗୁଣ ସ୍ୱାମୀ ସ୍ତ୍ରୀ ଭିତରେ କିଛି ଝଗଡ଼ା ଫଗଡ଼ା ନା କିଛି ନାହିଁ ସିଏ ତ ହେଇକା ସେଠି ରହିଛି ସିଏ କଥା ହଉଛନ୍ତି ତାଙ୍କର ମୁଁ ଯାଉଛୁ ଆଜି କାଲି ପଦିନ କହିଲା କାଲି ମୁଇଁ ଯାଉଛୁ ଏଇ ଇଏ ଦିନ ତାର ମରିଗଲା ତାର ଦିନ କହିଲା ଆଗ ଦିନ କହିଲା ତାପରେ ସେ ରାତି ଦିନ ସେ ଏକ୍ସପାର୍ଟ ହେଇଗଲା। ବିଶ୍ୱରୁ ଅନୱର ହୁସେନଙ୍କ ରିପୋର୍ଟ A1 ଓଡ଼ିଆ।